ଥରେ ଗୋଟିଏ ଗାଁକୁ ଜଣେ ଦୃଷ୍ଟିହୀନ ବାବା ଭିକ ମାଗିବାକୁ ଆସିଲେ। ସେ ଗାଁର ପ୍ରତ୍ୟେକ ଘରେ ଘରେ ବୁଲି ଭିକ ମାଗି ଚଳୁଥିଲେ। ଦୃଷ୍ଟିହୀନ ବାବାଙ୍କୁ ଦେଖି ଗାଁ ଲୋକମାନଙ୍କ ମନରେ ବହୁତ ଦୟା ଆସିଲା। ତେଣୁ ଗାଁର ଲୋକେ ଦୟାକରି ସେ ବାବାଙ୍କୁ ଖାଦ୍ୟ ଆଣି ଦିଅନ୍ତି। ବାବା ଗାଁ ଲୋକମାନଙ୍କର ଶ୍ରଦ୍ଧାଭାବ ଦେଖି ସେ ପ୍ରତିଦିନ ସେ ଗାଁକୁ ଭିକ ମାଗିବାକୁ ଆସନ୍ତି ଓ ସନ୍ଧ୍ୟା ହେଲେ ସେ ଗାଁ ପାଖରେ ଥିବା ବରଗଛ ଚାନ୍ଦିନୀ ମୂଳରେ ରହି ରାତି କଟାନ୍ତି। ଯେହେତୁ ବାବାଙ୍କର କୌଣସି ଘର ଦ୍ୱାର ନଥିଲା, ତେଣୁ ସେ ଗଛ ମୂଳରେ ଥିବା ଚାନ୍ଦିନୀ ଉପରେ ଶୋଇପଡ଼ନ୍ତି। ସେ ଗାଁରେ କବିତା ନାମକ ଗୋଟିଏ ବିଧବା ସ୍ତ୍ରୀ ଲୋକ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ସ୍ୱଭାବରେ ବହୁତ ଭଲ ଲୋକ ଥିଲା ଓ ଦୟାଳୁ ମଧ୍ୟ। ଥରେ କବିତା ରାସ୍ତାରେ ଯାଉ ଯାଉ ଦେଖିବ, ଜଣେ ବାବା ଗାଁର ଏକ ଗଛ ମୂଳରେ ଥିବା ଚାନ୍ଦିନୀ ଉପରେ ବସିଛନ୍ତି। କବିତା ସେ ବାବାଙ୍କ ପାଖକୁ ଗଲା ଓ କହିଲା, ବାବାଙ୍କର ଜୟ ହେଉ ବାବା, ଜୁହାର ବାବା। ବାବା, ଏ ଖରାବେ ଅଟାରେ ଏକୁଟିଆ ଗଛ ମୂଳରେ କଣ ପାଇଁ ବସିଛନ୍ତି? ଆରେ ମା, ମୋର ତ ଘର ଦ୍ୱାର ନାହିଁ, ଭିକ ମାଗି ଚଳୁଛି। ଖରା ବର୍ଷା ଶୀତ ବାର ମାସ ମୁଁ ଏ ଗଛ ତଳେ ରହେ। ଏ ଗଛ ମୋ ପାଇଁ ମୋର ଘର। ଆରେ ବି ମୋ ଆଖିକି ଆଉ ଦୁଶୁନି, କଣ ବା କରିବି? କବିତା ବାବାଙ୍କ କଥା ଶୁଣି ତାକୁ ବହୁତ ଦୟା ଆସିଲା। ସେ ଚିନ୍ତା କଲା ଯେ ବାବାଙ୍କୁ ନିଜ ଘରେ ରଖିବ ଓ ତାଙ୍କର ସେବା କରିବ। ତେଣୁ ସେ ବାବାଙ୍କୁ କହିଲା, ବାବା ଆପଣ ମୋ ସହିତ ଆସନ୍ତୁ, ଆଜିଠୁ ଆପଣ ମୋରି ଘରେ ରହିବେ। ବାବା ଏହା ଶୁଣି ବହୁତ ଖୁସି ହୋଇଗଲେ ଓ କବିତା ସହ କବିତା ଘରକୁ ଗଲେ। କବିତା ବାବାଙ୍କୁ ନିଜ ଘରକୁ ନେଇଗଲା ସତ, କିନ୍ତୁ କବିତା ଜାଣିନଥିଲା ସେ ଯେଉଁ ବାବାକୁ ନିଜ ଘରକୁ ନେଇ ଯାଉଛି ସେ ଗୋଟିଏ ଭଣ୍ଡ ବାବା। ସେ ମିଛଟାରେ ଅନ୍ଧ ହୋଇ ଗାଁର ଲୋକମାନଙ୍କୁ ଠକୁଛି ଏବଂ ଗାଁ ଲୋକେ ବାବାଙ୍କୁ ଦୟାକରି ତାଙ୍କୁ ମାଗଣାରେ ଖାଦ୍ୟ ବସ୍ତ୍ର ଇତ୍ୟାଦି ଦେଉଛନ୍ତି। ସେ ଭଣ୍ଡ ବାବାଙ୍କୁ ସବୁ କିଛି ଦେଖାଯାଉଥିଲା, ତେଣୁ ସେ କବିତାକୁ ସବୁବେଳେ ଲୁଚି ଲୁଚି ଦେଖେ ଓ ତାର ସୁନ୍ଦରତାକୁ ଦେଖି ତା ମନରେ କାମନାର ଭାବନା ଆସିଲା। ଥରେ କବିତା ଖଟ ଉପରେ ଶୋଇଥାଏ। ବାବା କବିତାକୁ ଦେଖି ମନେ ମନେ ଚିନ୍ତା କଲେ, ଆରେ ଆରେ ଏ କବିତା ଦେଖିବାକୁ ତ ବହୁତ ସୁନ୍ଦର, ଓହୋ ତାକୁ ଦେଖିଲେ ମୋ ଛାତି ଭିତରଟା କଣ ହେଇଯାଉଛି। କବିତା ତ ଜାଣିଛି ମୁଁ ଅନ୍ଧ, ଯାଉଛି ଗୋଟିଏ କାମ କରିବି, ଯାଉଛି ସେ ଖଟ ଉପରେ କବିତା ପାଖରେ ଶୋଇପଡ଼ିବି। ବାବା ଏହା ଭାବି ଲାଇଟ୍ ଅଫ୍ କରିଦେଲେ ଓ କବିତା ଶୋଇଥିବା ଖଟରେ ଯାଇ ଶୋଇପଡ଼ିଲେ। ବାବା କାମନାର ମନୋଭାବ ରଖି କବିତାର ଶରୀରକୁ ଛୁଇଁବାକୁ ଲାଗିଲେ। କବିତା ନିଘୋଡ଼ ନିଦରେ ଶୋଇଥାଏ। ଠିକ ସେହି ସମୟରେ କବିତା ତା ସ୍ୱାମୀଙ୍କର ସ୍ୱପ୍ନ ଦେଖୁଥିଲା ଯେ ତାର ସ୍ୱାମୀ କବିତାକୁ ବହୁତ ଭଲ ପାଉଛନ୍ତି ଓ ତାର ମୁଣ୍ଡକୁ ଆଉଁସି ଦେଉଛନ୍ତି। କିନ୍ତୁ କବିତା ଜାଣିପାରୁନଥିଲା ଯେ ତାର ଘରେ ରହିଥିବା ଭଣ୍ଡ ବାବା ହିଁ କବିତା ପାଖରେ ଶୋଇ ତାର ମୁଣ୍ଡକୁ ଆଉଁସୁଛନ୍ତି। କିଛି ସମୟ ଭିତରେ ସେ ଭଣ୍ଡ ବାବା କବିତାର ଇଜ୍ଜତ ଲୁଟି ନେଲା, କିନ୍ତୁ କବିତା ନିଦରେ କିଛି ଜାଣିପାରୁନଥିଲା, କାରଣ ସେ ସ୍ୱପ୍ନରେ ଭାବୁଥିଲା ତାର ସ୍ୱାମୀ ହିଁ ତାକୁ ଭଲ ପାଉଛନ୍ତି। କିଛି ସମୟ ଭିତରେ କବିତାର ନିଦ ଭାଙ୍ଗିଗଲା। ହଠାତ୍ ସେ ଦେଖିବ ବାବା ତା ପାଖରେ ଶୋଇଛନ୍ତି। ସେ ସବୁ କିଛି ବୁଝିପାରିଲା ଯେ ସେ ଯେତେବେଳେ ତାର ସ୍ୱାମୀର ସ୍ୱପ୍ନ ଦେଖୁଥିଲା ଠିକ ସେହି ସମୟରେ ବାବା ତାର ଇଜ୍ଜତ ଲୁଟି ନେଇଛନ୍ତି। ସେ ଯାଇ ଲାଇଟ୍ ଅନ୍ କଲା ଓ ସେ ଚିତ୍କାର କରି ବାବାଙ୍କୁ ଡାକିଲା, ବାବା ବାବା, ଇଏ କଣ କଲେ, ମୋ ଇଜ୍ଜତ ଲୁଟି ନେଲେ, ହେ ଭଗବାନ ମୁଁ ଏବେ କଣ କରିବି, କାହାକୁ ମୁହଁ ଦେଖେଇବି, ଯାଉଛି ନିଜ ଜୀବନ ହାରିଦେବି। ବାବା କବିତାର କଥା ଶୁଣି ଉଠି କହିଲେ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୋ ଅଜାଣତରେ ଏସବୁ ପାପ କାମ ହୋଇଗଲା। ଭଣ୍ଡ ବାବାଙ୍କର କଥା ଶୁଣି କବିତା ହଠାତ୍ ଭାବିଲା, ଆରେ ମୁଁ ତ ଶୋଇଲା ବେଳେ ଲାଇଟ୍ ଅନ୍ କରି ଶୋଇଥିଲି, ହେଲେ ଲାଇଟ୍ ଅଫ୍ କିଏ କଲା? ବାବାଙ୍କୁ ତ ଦେଖାଯାଉନି, ହେଲେ ସେ କେମିତି ଜାଣିବେ ସୁଇଚ୍ ବୋର୍ଡ କୋଉଠି ଅଛି? ବାବା ଅନ୍ଧ ହେବାରେ ଅଭିନୟ କରୁନାହାନ୍ତି ତ? କବିତା ଏହା ଭାବି ଗୋଟିଏ ଠେଙ୍ଗା ଆଣିଲା ଓ ବାବାଙ୍କୁ ସେଇ ଠେଙ୍ଗାରେ ପିଟିବାକୁ ଗଲା। କବିତା ବାବାଙ୍କୁ ପରୀକ୍ଷା କରୁଥିଲା, ସେ ଜାଣିବାକୁ ଚାହୁଁଥିଲା ଯେ ବାବାଙ୍କୁ ସତରେ ଦେଖାଯାଉନି ନା ବାବା ମିଛଟାରେ ଅନ୍ଧ ହେବାର ବାହାନା କରୁଛନ୍ତି। ବାବା କବିତାକୁ ଦେଖି ଡରିଗଲେ ଓ କବିତା ବାବାଙ୍କୁ ଠେଙ୍ଗାରେ ମାରୁ ମାରୁ ବାବା ସେ ଠେଙ୍ଗାଟିକୁ ଧରିନେଲେ। ଏହା ଦେଖି କବିତା ସବୁ ବୁଝିପାରିଲା
ଯେ ବାବା ହେଉଛନ୍ତି ଗୋଟିଏ ଭଣ୍ଡ ବାବା। ସେ ମିଛଟାରେ ଗାଁ ଲୋକମାନଙ୍କୁ ଅନ୍ଧ ହେବାର ବାହାନା ଦେଖାଇ ଠକି ଚାଲିଛି। ହଠାତ୍ କବିତା ଚିଲେଇବାକୁ ଲାଗିଲା। ହଠାତ୍ କବିତାର ଚିତ୍କାର ଶୁଣି ଗାଁ ଲୋକେ କବିତା ଘରକୁ ଦୌଡ଼ି ଆସିଲେ ଓ ସେ ଭଣ୍ଡ ବାବାର ଅସଲି ଚେହେରା ସମସ୍ତେ ଜାଣିଗଲେ। ସେ ଭଣ୍ଡ ବାବାକୁ ମାଡ଼ ମାରି ତାକୁ ସେ ଗାଁରୁ ତଳିଦେଲେ ଓ କବିତା ନିଜ ମନକୁ ବୁଝାଇ ନିଜ ଭାଗ୍ୟକୁ ନେଇ ସେ ଗାଁରେ ଚଳିଲା। ସେହି ଦିନ ଠାରୁ ସେ ଗାଁର ଲୋକେ ସମସ୍ତେ ସଜାଗ ହୋଇଗଲେ। ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ନିଜ ଦେହକୁ ନେବେନି।